ବିପଦଶଙ୍କୁଳ ଅବସ୍ଥାରେ ଯାତାୟତ କରୁଛନ୍ତି ଛାତ୍ରଛାତ୍ରୀ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି କୋମଳମତି ଛାତ୍ରଛାତ୍ରୀ ମାନେ ଗୋଟିଏ ବିପଦପୂର୍ଣ୍ଣ କାଠପୋଲ ଉପରେ ଯାତାୟତ କରୁଛନ୍ତି। ଆଉ କାଠପୋଲ ଉପରେ ଚାଲିବା ବେଳେ ତଳ ଉପର ହୋଇ ଦୋହଲୁଛି କାଠ। ଟିକିଏ ଅସାବଧାନତା ହେଲେ ପିଲାମାନେ ପଡ଼ିଯିବାର ଭୟ ରହିଛି। ଦେଖିଲେ ଲାଗୁଛି କାଳେ ପିଲାମାନେ ପଡ଼ିଯିବେ କି, କିଛି ଅଘଟଣ ଘଟିଯିବ କି। ତଥାପି ଏମିତି ବିପଦପୂର୍ଣ୍ଣ କାଠପୋଲ ଉପରେ ଦୈନନ୍ଦିନ ଯାତାୟତ କରୁଛନ୍ତି ଛାତ୍ରଛାତ୍ରୀ ଓ ଗ୍ରାମବାସୀ। ଯିବାକୁ ତ ହେବ, କାରଣ ପିଲା ପାଠ ପଢ଼ିବେ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ କଟମା ପଞ୍ଚାୟତ ଖଣ୍ଡବା ସରକାରୀ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଥିବା କାଠପୋଲ ଉପରେ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଯାତାୟତ କରୁଥିବାର ଦୃଶ୍ୟ। ଗ୍ରାମବାସୀମାନେ ପୋଲ ନିର୍ମାଣ ପାଇଁ ସରକାରଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଏଥିପାଇଁ କେହି ଗୁରୁତ୍ୱ ଦେଉନଥିବା କହିଛନ୍ତି। ସେପଟେ ଏଠାରେ ଗୋଟିଏ ପୋଲ ନିର୍ମାଣ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ। କଣ ପାଇଁ, କୋଉଟାରେ ଆସୁଛ କି ତମେ? ବେଶୀ ଡର ଲାଗୁଛି, ରାସ୍ତା ଟିକେ ଭଲ ନାହିଁ ବୋଲେ ଏଇଟାକୁ ନେଇକି ତ ପ୍ରାୟ ଥର କହିସାରିଲୁ, ଆଉ କହୁଛୁ କୌଣସି ପ୍ରକାର କିଛି ହେଇପାରୁନି। ବର୍ତ୍ତମାନ ଏଇଟା ହେଉଛି ଆମର ଗୋଟେ ବହୁତ ସମକ୍ଷା, କାଠ ସଙ୍କଟ ଟିକେ ଅଛି, ହଲ ହଲ ହେଉଛି, କିଏ ପଡ଼ୁଛନ୍ତି, କିଏ ହେଉଛି, କେତେବେଳେ କ'ଣ, ବହୁତ କଷ୍ଟରେ ପିଲାମାନେ ଆସୁଛନ୍ତି ଯାଉଛନ୍ତି। ଏଇଟା ଗୋଟେ ଛୋଟ ବ୍ରିଜ୍ଟି ହେଲେ ହେଇଥିଲେ ଗୋଟେ ଭଲ। ଆଉ ଅନ୍ୟପଟେ ବିଦ୍ୟାଳୟ ପରିସରରେ ଲଟା ବୁଦା ମାଡ଼ିଗଲାଣି, ନା ଅଛି ରୋଷେଇ ଘର, ନା ଅଛି ଶୌଚାଳୟର ବ୍ୟବସ୍ଥା। ବର୍ଷା ଦିନେ ଛାତରୁ ଗଳୁଛି ପାଣି, ପାନୀୟ ଜଳ କଥା ନ କହିବା ଭଲ। ଏମିତି ପାହାଡ଼ିଆ ଝରଣା ଜଳକୁ ସଞ୍ଚୟ କରି ସ୍କୁଲ ପରିସରରେ ପାଣି ଟାଙ୍କି ବ୍ୟବସ୍ଥା କରାଯାଇ ଅସ୍ୱଚ୍ଛ ପରିବେଶ ମଧ୍ୟରେ ଷ୍ଟାଣ୍ଡ ପୋଷ୍ଟ ବସାଯାଇଛି। ଏଭଳି ସମସ୍ୟାର ସମାଧାନ କରିବା ନେଇ ନେତା ଓ ସରକାରୀ ବାବୁଙ୍କୁ ଗୁହାରି ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହେଉଛି। ତେବେ ଉକ୍ତ ଗ୍ରାମକୁ ପରିଦର୍ଶନ କରିଥିଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା କୁନ୍ତଳା ମଲ୍ଲିକ। ଏନେଇ ସେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ସମସ୍ୟା ଆମ ଗାଁରେ ଆଉ କ'ଣ ଆଜ୍ଞା, ପିଲାମାନେ ଏବେ ସ୍କୁଲକୁ ଯେଉଁ ଆସୁଛନ୍ତି ଯାଆସ ପାଇଁ ବୋଲିକି କାଠ ସଙ୍କଟରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଆସିଲା ବେଳକୁ ପିଲା ବି ଦୁଇଟା ଗୋଡ଼ ଖସିକି ପଡ଼ିଗଲେ। ଜିଲ୍ଲା ପରିଷଦକୁ ବି ଅଭିଯୋଗ କରିଥିଲୁ, ଆଉ ଆମର କଲେକ୍ଟରଙ୍କୁ ବି ଅଭିଯୋଗ କରିଥିଲୁ। ତତ୍ସଙ୍ଗେ ସଙ୍ଗେ ଆମର ଗ୍ରାମସେବକ ମହୋଦୟ ମଧ୍ୟ ଆସିକି ଫଟୋ ଉଠାଇକି ନେଇଥିଲେ। ଆମର ସରପଞ୍ଚ ତ ପ୍ରାୟ ଗୋଟେ ଦୁଇ ତିନି ଥର ଏମିତି ଫଟୋ ଉଠାଇକି ନେଲେ, ତଥାପି କିଛି କାର୍ଯ୍ୟକଳାପ ହେଉନାହିଁ। ପିଲାମାନଙ୍କ ସୁବିଧା ପାଇଁ ପିଲାମାନେ ବି ପାଠ ପଢ଼ୁଛନ୍ତି, ଆଉ ସ୍କୁଲରେ ଦେଖୁଛି ଅବସ୍ଥା କ'ଣ ହେଇଛି, ସେଠି ମୁଁ ପାଦ ଦେଇକି ଆସିଛି। ମୋତେ ବି ଭୟ ଲାଗିଲା, ପିଲାମାନେ ଆସୁଛନ୍ତି ତାଙ୍କର କେତେ ନା ଭୟ ଲାଗିବ। ଦେଖିକି ଯାଉଛି, ମୁଁ ଜିଲ୍ଲା ପ୍ରଶାସନକୁ ଯିବି, ମୁଁ କଥାବାର୍ତ୍ତା ହେବି, ଯେମିତିକି ଗୋଟେ ଛୋଟିଆ ବ୍ରିଜ୍ଟେ ଦିଆଯାଉ ବୋଲି କହିବି। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ତେବେ ଗଜପତି ଜିଲ୍ଲା ମୋହନା ବ୍ଲକର ଖଣ୍ଡବା ଗାଁର ପ୍ରାଥମିକ ବିଦ୍ୟାଳୟରେ ଲାଗି ରହିଛି ଅନେକ ପ୍ରକାର ମୌଳିକ ସମସ୍ୟା। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ଅଧିକାରୀଙ୍କର କାର୍ଯ୍ୟକଳାପକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଏହି ସ୍କୁଲରେ ନାନା ପ୍ରକାର ସମସ୍ୟା ଲାଗି ରହିଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ନା ଜିଲ୍ଲା ପ୍ରଶାସନ ନା ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି। ତେବେ ଦେଖାଯାଉ ଏଥିପ୍ରତି ସରକାରଙ୍କର କେବେ ନଜର ପଡ଼ିବ ଏବଂ ଏହି ବିଦ୍ୟାଳୟର ଉନ୍ନତିକରଣ କରାଯାଇପାରିବ, ତାକୁ ଏବେ ଖଣ୍ଡବା ଗ୍ରାମବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକ ଖଣ୍ଡବା ଗାଁ ସ୍କୁଲରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।